ଦେଖନ୍ତୁ ସାଙ୍ଗମାନେ, ଏଇ ପିଲାଟି ଭାରି ଦୁଷ୍ଟ, ଜମା ଶୋଉନି। ଆସିକି ଟାଇମ୍ ହେଉଛି 5:34 ହେଲାଣି, 2:30ରୁ ଉଠିଲାଣି। ସେମିତି ଖେଳୁଛି, ଜମା ଶୋଉନି। ଆକୁ ଚିହ୍ନି ରଖନ୍ତୁ, ଇଏ ଗ୍ୟାଙ୍ଗ ଅଫ୍ ସର୍ଦ୍ଦାର, ବହୁତ ଦୁଷ୍ଟ ପିଲା। ଜୋକ୍ ଅଫ୍ ସ୍ପାଟ୍। ଭଲ କ୍ୟୁଟି, ଇଏ ହେଉଛି କ୍ୟୁଟି। ଇଏ ହେଉଛି କିଏ? କ୍ୟୁଟି କ୍ୟୁଟି କ୍ୟୁଟି। ଇଏ ହେଉଛି କ୍ୟୁଟି ପାଇ। ମୋ କ୍ୟୁଟି ପାଇ। ରାଗିଲୁ କି ସର୍ଦ୍ଦାର କହିଲି ବୋଲି? ନା ଲୋ, ତୁମ କ୍ୟୁଟି ପାଇ, କ୍ୟୁଟି ପାଇ, ତୁମ କ୍ୟୁଟି ପାଇ, ତୁମ କ୍ୟୁଟି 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 ପାଇ। ଟିକେ ହସିଦିଅ, ହସିଦିଅ କ୍ୟୁଟି ପାଇ, ହସିଦିଅ, ହସ ଟିକେ, ହସିଦିଅ, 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 ହସିଦିଅ। ଆଉ ଗୋଟେ ପିଲା ଦେଖ କେମିତି ଶୋଇଛନ୍ତି, ଦେଖ। ଆଉ ଗୋଟେ ପିଲା ଚେଇଁଛନ୍ତି। ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। ଆସିବ କହିନା? ଗୁଡ୍ ମର୍ଣ୍ଣିଂ କହି ଆସିବ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କୁହ, କୁହ। ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। ସାଙ୍ଗମାନଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। ଆସିବନି? ଆସିବନି? କହିପାରିବ? ଟିଡ଼ିଂ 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 ଟିଡ଼ିଂ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆମର ପିଠା ହେବ, ପିଠା ପାଇଁ ପ୍ରସ୍ତୁତି ଚାଲିଛି। ବଡ଼ି ହେବ, ଆପଣମାନଙ୍କୁ ନିହାତି ଦେଖେଇବି ବଡ଼ି ପରା ହେଲେ। ଆଉ ଏ ପିଲାଟାକୁ ଟୋଟାଲ ନିଦ ନାହିଁ, ରାତି ସାରା ଚେଉଁଛି ଆଉ ସମସ୍ତଙ୍କୁ ଚିଆଉଛି। ଠିକ୍ ନା? ଠିକ୍ ନା? ଠିକ୍ ନା? ଠିକ୍। ଟିକେ ହସିଦିଅ, ଟିକେ ହସିଦିଅ। ମୋ ଝିଅକୁ 2 ଦିନ ହେଲା ଜ୍ୱର ହେଇଥିଲା, ଆଜି ଟିକେ ସେ ଫ୍ରି ହେଇଛି, କାହିଁକିନା ଟୀକା ନେଇଥିଲା, ତାର 2nd ଡୋଜ୍ ଥିଲା। ଟିଟିଂ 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 ଟିଟିଂ। ହାଏ କହିଦିଅ, ହାଏ ସାଙ୍ଗମାନେ, ହାଏ। ବଡ଼ି ପରା କେମିତି ଲାଗିଲା ଆପଣ ନିହାତି ଜଣେଇବେ। ଆଉ ପିଲାଙ୍କ ସହିତ ବହୁତ ଏନ୍ଜୟ କରୁଛି। ଆମର ବଡ଼ି ମଧ୍ୟ ପରା ହେଉଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଆଉ ପିଲାମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ରହିଲେ ମୋ ପିଲାମାନେ ବହୁତ ସାରା ମୋଟିଭେଟ୍ କରନ୍ତୁ। ଆମେ ବହୁତ ସାରା ଭିଡ଼ିଓ କରୁ। ନିହାତି ରହିଲି। ଜୟ ଜଗନ୍ନାଥ, ଜୟ ମା ଶାରଳା।